ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଗୁପ୍ତ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ। ଆଉ ଏହି ଚ୍ୟାନେଲଟି କେବଳ ସେକ୍ସୁଆଲ୍ ବିଷୟରେ, ସେଥିପାଇଁ ଯଦି ଆପଣଙ୍କ ବୟସ 18 ବର୍ଷରୁ କମ୍, ତାହେଲେ ଦୟାକରି ଏହି ଚ୍ୟାନେଲକୁ ଇଗ୍ନୋର କରନ୍ତୁ। ପୁରୁଷମାନଙ୍କର ଏମିତି ବହୁ ରୋଗ ହୋଇଥାଏ, ଯାହା ବିଷୟରେ ସେମାନେ ଖୋଲିକି କାହା ପାଖରେ କହିପାରିନଥାନ୍ତି। ମହିଳାମାନେ ତ ନିଜର ସାଙ୍ଗସାଥି କିମ୍ବା ମା ପାଖରେ ସେ ବିଷୟରେ କହିପାରନ୍ତି, ହେଲେ ପୁରୁଷମାନେ କାହାକୁ କହିବେ? ତ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ ନାହିଁ, ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ଆପଣଙ୍କୁ ଟମାଟୋ ଆଉ ମହୁର ମିଶ୍ରଣ ସେବନରେ କ'ଣ କ'ଣ ଲାଭ ହେବ ସେ ବିଷୟରେ ଜଣାଇବୁ। ଆଉ ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନକୁ ଦବାଇ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ମହୁ ଆଉ ଟମାଟୋର ସେବନ ଦ୍ୱାରା ସମସ୍ତ ପ୍ରକାର ସେକ୍ସୁଆଲ୍ ସମସ୍ୟା ଶେଷ ହୋଇଥାଏ। ପୁରୁଷମାନଙ୍କର ଗୁପ୍ତ ରୋଗ ବହୁତ ବ୍ୟକ୍ତିଗତ ହୋଇଥାଏ, କିନ୍ତୁ ଏହାଦ୍ୱାରା ସମସ୍ତ ପରିବାର ପ୍ରଭାବିତ ହୋଇଥାଏ। ଏହି ସେକ୍ସ ସମସ୍ୟା ଦ୍ୱାରା ପୁରୁଷମାନେ ନିଜକୁ କମଜୋରି ମନେ କରନ୍ତି। ଆଉ ଆପଣ ମଧ୍ୟ ଯଦି ବହୁତ ସମୟ ସମ୍ଭୋଗ କରିପାରୁନାହାନ୍ତି କିମ୍ବା ଅନ୍ୟ କୌଣସି ଶାରୀରିକ ସମସ୍ୟା ଅଛି, ତ ଏହି ଟମାଟୋ ଓ ମହୁର ମିଶ୍ରଣ ସେବନ କରନ୍ତୁ। ଆଉ ଏହାର ସେବନ ବହୁତ ସହଜ। ଏଥିପାଇଁ ପ୍ରଥମେ ପ୍ରତ୍ୟେକ ସକାଳ ବେଳା ବ୍ରେକଫାଷ୍ଟରେ 1 ଗ୍ଲାସ୍ ଟମାଟୋ ରସ ସହିତ 2 ଚାମଚ ମହୁ ମିଶାନ୍ତୁ ଆଉ ଏହି ମିଶ୍ରଣକୁ ପିଅନ୍ତୁ। ଏହା ପିଇବା ଦ୍ୱାରା ଆପଣଙ୍କର ସ୍ପର୍ମ କାଉଣ୍ଟ ବଢ଼ିଥାଏ, ଯାହାଦ୍ୱାରା ଆପଣଙ୍କର ସମ୍ଭୋଗ ଶକ୍ତି ମଧ୍ୟ ବଢ଼ିଥାଏ। କିନ୍ତୁ ଧ୍ୟାନ ରଖନ୍ତୁ, ଏହା ପିଇବାର ଘଣ୍ଟାଏ ପୂର୍ବରୁ କିମ୍ବା ପିଇବାର ଘଣ୍ଟାଏ ମଧ୍ୟରେ କୌଣସି ଚା କିମ୍ବା କଫି ପିଅନ୍ତୁ ନାହିଁ। ଯଦି ସମ୍ଭବ ହେଉଛି ତ ମଦ ଓ ସିଗାରେଟର ସେବନ ବନ୍ଦ କରନ୍ତୁ, ତାହେଲେ ଯାଇ ଏ ମିଶ୍ରଣର ଅଧିକ କାମ ଦେବ। ବିଶେଷ ଦ୍ରଷ୍ଟବ୍ୟ, ଏହି ଉପଚାର ସୁରକ୍ଷିତ ଘରୋଇ ଉପାୟ ଅଟେ, କିନ୍ତୁ ଏହା ସେବନ କରିବା ପୂର୍ବରୁ ଯଦି ସମ୍ଭବତଃ କୌଣସି ଭଲ ଡାକ୍ତରଙ୍କ ସହ କଥା ହୁଅନ୍ତୁ।